ସର୍ବପ୍ରଥମେ ଶ୍ରୀ ଜଳାଧିପତି ଜଳେଶ୍ୱରଙ୍କୁ ମୋ କବିତାର ଅଘ୍ୟକୁ ଅର୍ପଣ କରୁଛି। ତା ସହିତ ମା ଭୈରବୀଙ୍କର ଅସୁର କପୁର ଅଣୀୟ ଆଶୀର୍ବାଦ। ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍କ ଗ୍ରାମ, ସେହି ଗ୍ରାମରେ ମୋର ଘର। ମୁଁ ସାଧାରଣତଃ ଭାବରେ ଜଣେ ସାଧାରଣ ବ୍ୟକ୍ତି। ମୁଁ ଇତିହାସ ଉପରେ ରୁଚି ସମ୍ପନ୍ନ, ଇତିହାସ ପରମ୍ପରାକୁ ନେଇ ଅନେକ କବିତା ଲେଖୁଛି। ତାହାରି ଭିତରେ ଅନେକ ଶିଶୁ କବିତା ସାହିତ୍ୟ ଅଛି, ଅନେକ ଐତିହାସିକ ସମ୍ପନ୍ନ କବିତା ଅଛି, ତାହା ସବୁ ଉପସ୍ଥାପନ କରୁଛି। ମୋ ନାଁ ସୁଶାନ୍ତ କୁମାର ନାଥ। ମୋର ଘର ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ଗ୍ରାମ ପଞ୍ଚାୟତ କଳାରାହାଙ୍ଗରେ। ମୋର ସେଠାରେ ଜଳେଶ୍ୱର ମହାପ୍ରଭୁ 1100 ଶତାବ୍ଦୀର ମନ୍ଦିର। ସ୍ୱପ୍ନ ତତ୍ତ୍ୱ ଭିତ୍ତିକ ଦାର୍ଶନିକ ବାଦକୁ ସର୍ବପ୍ରଥମେ ଓଡ଼ିଶାର ଯେଉଁ କଳା ନିପୁଣତାକୁ ସ୍ୱପ୍ନ ତତ୍ତ୍ୱ ଭିତ୍ତିକ ଦାର୍ଶନିକ ଏବଂ ନିଖୁଣ ମୁନରେ ମୋ ଗ୍ରାମରେ ଉପସ୍ଥାପନ କରିଛନ୍ତି ପଦ୍ମକେଶରୀ ଦେବ, ଯିଏ ଥିଲେ 1100 ଶତାବ୍ଦୀରେ କେଶରୀ ବଂଶର ସମ୍ରାଟ ପଦ୍ମକେଶରୀ ଦେବ। ତାଙ୍କରି ଶ୍ରୀହସ୍ତରେ ନିର୍ଖୁଣ ମୁନରେ ଯେଉଁ ଜଳେଶ୍ୱର ମହାଦେବଙ୍କର ସେଠି ଆଜି ମଧ୍ୟ ଦେଖିଲେ ପଥିକକୁ କଥା କହେ, ଇତିହାସ ପାଇଁ କଥା କହେ। ସେ କଥା ସେଇ ଇତିହାସକୁ ମୁଁ କିଞ୍ଚିତ ଭାବରେ ଉପସ୍ଥାପନ କରୁଛି।